ରାଜ୍ୟର ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। 37% ଡାକ୍ତର ପଦବୀ ଖାଲି, 55% ବିଶେଷଜ୍ଞ ଡାକ୍ତର ନାହାନ୍ତି। ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଡାକ୍ତର ଓ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ସେବାରେ ବ୍ୟାପକ ସମସ୍ୟା ହେଉଛି। ଡାକ୍ତର ଅଭାବରୁ ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବି ବାଧ୍ୟ ହୋଇ ରୋଗୀ କଟକ କିମ୍ବା ଭୁବନେଶ୍ୱର ଆସୁଛନ୍ତି। କିଏ ସରକାରୀ ଡାକ୍ତରଖାନା ଆସୁଛନ୍ତି ତ କିଏ ଘରୋଇ ମେଡିକାଲ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ନାହିଁ ନାହିଁରେ ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ କାର୍ଡ ଲାଗୁ ହୋଇଥିବା ବେଳେ ଏଥିରେ ମାତ୍ରାଧିକ ସମସ୍ୟା ସାମ୍ନାକୁ ଆସୁଛି। ଅନେକ ସମୟରେ ଲୋକେ ଜମି ବାଡ଼ି ବିକି ଚିକିତ୍ସା ଖର୍ଚ୍ଚ ତୁଲାଉଛନ୍ତି। ରାଜ୍ୟରେ 5834 ଡାକ୍ତର ପଦବୀ ଖାଲି ଥିବାବେଳେ 1540ଟି ପଦବୀରେ ବିଶେଷଜ୍ଞ ଡକ୍ଟର ନାହାନ୍ତି। ସୁନ୍ଦରଗଡ଼, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ପରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଅଧାରୁ ଅଧିକ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ସରକାରୀ ମେଡିକାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ବ୍ୟୟବହୁଳ ଘରୋଇ ମେଡିକାଲ ଯାଇ ତଳିତଳାନ୍ତ ହେଉଛନ୍ତି ଲୋକେ।